ସାଙ୍ଗମାନେ ଦେଖନ୍ତୁ ଆଜି ହେଲାଣି 11:13 ରାତି 11:13। ସତରେ ଝିଅ ଜୀବନଟା ସବୁଠାରୁ ବେକାର ଜୀବନ। କାହିଁକି ସମସ୍ତଙ୍କ ଜୀବନରେ ଘଟୁଛି କି ନାହିଁ ଝିଅ ଜୀବନରେ ମୁଁ ଜାଣିନି। ମୋ ଜୀବନରେ ଯାହା ଘଟୁଛି ମୋ ଭାଗ୍ୟରେ ସୁଖ ବୋଲି ଟିକେ ନାହିଁ, ଖାଲି ଦୁଃଖ। ଦୁନିଆରେ ସମସ୍ତେ ଗୋଟେ ପଟ ସ୍ୱାମୀ ଗୋଟେ ପଟ, ସିଏ ଯଦି ଠିକ୍ ନ ରହିଲା ନ ଦେଖିଲା ତେବେ ତମର ଦୁଃଖ ବଢ଼ିଯାଏ ସେ ଟାଇମ୍ରେ।